ସାଙ୍ଗମାନେ, ମୁଁ ଯମୁନା। ଆଜି ଇଭିନିଂରେ ପୁରା ରିଲାକ୍ସ ମୁଡ଼୍ରେ ଥିଲି। ସଡନଲି ଗୁଗୁ ମୋତେ ଦେଖି ଝାଡ଼ୁ ମାରିବାକୁ ଦେଉନଥିଲା। ତାପରେ ଏମିତି ସେମିତିରେ ଫୁଲ୍ ଝଟକାରେ ମୁଁ ଝାଡ଼ୁଟେ ମାରିଦେଲି। ଆପଣଙ୍କ ଘରେ ଛୁଆ ଅଛନ୍ତି କି? ଏମିତି ବଦମାସି କରନ୍ତି କି? ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ମୁଁ ଆସିକି ପହଞ୍ଚିଗଲି ବାଥରୁମ୍। ବାଥରୁମ୍ରେ ଦେଖିଲା ବେଳକୁ ଗୋଟେ ପାଣି ଢମାରେ ଜନ୍ତୁଟେ ପଶିଯାଇଛି। ମୁଁ ଦେଖିଲି, ଏଲୋ ମାଲୋ, ଏଇଟା କି ଲୋ? ଦେଖିଲା ବେଳକୁ ଗୋଟେ ଜିଆଟା ପଶିଯାଇଛି। ଆପଣଙ୍କ ଘରେ ଏମିତି ଜିଆ ଅଛନ୍ତି କି? ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆମ ଘରେ ତ ବହୁତ ଜିଆ ଅଛନ୍ତି, କାହିଁକି ନା ଏ ବର୍ଷା ପାଣିରେ ଚାଲି ଆସନ୍ତି ଗୋଡ଼େଇ ଗୋଡ଼େଇ। ତାପରେ ସ୍ୱାମୀ ଆସିକି ପହଞ୍ଚିଗଲେ। କହିଲେ, ଚାଏ ଟିକେ ବନେଇ ଦିଅ। ହଉ, ତାହେଲେ ମୁଁ ଟିକେ ଚାଏ ବନେଇ ଦିଏ। କ୍ଷୀର ତ ନେଇକି ଆସିଥିଲେ, କ୍ଷୀର, ବ୍ରେଡ଼୍ ଆଉ ଦିଆସିଲି ବି ନେଇକି ଆସିଥିଲେ। ତାପରେ ଆମର ଗୁଗୁ ତା ବାପାଙ୍କୁ ଦେଖି ବିଲକୁଲ ଛାଡ଼ୁନଥିଲା। ତାପରେ ମୁଁ ଗଲି ଦିଶାର ହ୍ୟାଣ୍ଡ ରାଇଟିଂ ଚେକ୍ କରିବି। ଦେଖିଲା ବେଳକୁ ହ୍ୟାଣ୍ଡ ରାଇଟିଂ ଟୁ ହ୍ୟାଣ୍ଡ ରାଇଟିଂ, ପୁରା ଟପର ହେଇଯିବ ମୋ ଛୁଆଟା। ପୁରା ଦୁନିଆରେ ଆଉ ଏମିତି ଛୁଆ ନାହାନ୍ତି କି ଏମିତି ହ୍ୟାଣ୍ଡ ରାଇଟିଂ ଲେଖିପାରନ୍ତି। ତାପରେ ମୁଁ ମୋର ରୋଷେଇ କରିବାର ଷ୍ଟାର୍ଟ କରିଦେଇଛି। ତାପରେ ମୁଁ ଆସିଲା ବେଳକୁ ଦେଖିଲି କି ଆମ ବେଡ଼୍ଟା ପୁରା ଚକାଚକ। ଏଇଟାର କାରନାମା କାହାର? ମୋ ନଣନ୍ଦର। ଖାଇବା ଟାଇମ୍ରେ ମୋ ସ୍ୱାମୀ ତାଙ୍କର ବଡ଼ି ଦେଖାଉଛନ୍ତି। ମୁଁ ରହିଲି। ଜୟ ଜଗନ୍ନାଥ। ଧନ୍ୟବାଦ। Bye bye.